ଉଦ୍ଧାର ହରିଣ ଛୁଆକୁ ହସ୍ତାନ୍ତର କଲେ ଲାଠର ଟ୍ରାଇବର ମହାସଂଘର ସଦସ୍ୟମାନେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠର ଶାଖା ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ପ୍ରୀତମ ସବର ଗୋଟିଏ ହରିଣ ତୃଷାର ହୋଇ ଜଙ୍ଗଲରୁ ପାଣି ପାଇଁ ଜଙ୍ଗଲ ଛାଡ଼ି ଗାଁ ଆଡ଼କୁ ବାଟ ବୁଲି ଆସିଯାଇଥିଲା। ବେଳେ ଗାଁ ଲୋକ ଗୋଡ଼ାଇବା ଦେଖି ଡ୍ରାଇଭର ଭାଇ ପ୍ରୀତମ ସବର ଫୋନ୍ କରି ଡ୍ରାଇଭର ସଂଘର ସଦସ୍ୟ ଭାଇମାନଙ୍କୁ ଡାକି ହରିଣ ଛୁଆଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରି ସଦସ୍ୟ ଭାଇ ହେଲେ ଶଶିନାଗ ବନମାଳୀ ମେହର, ନକୁଲ ଗୋଏଲ, ରାଜକୁମାର ଡାଣ୍ଡି, ଫିରୋଜ ବିଶମ୍ବର ମାଝୀ। ଏମାନେ ଯାଇ ହରିଣ ଛୁଆଙ୍କୁ ଉଦ୍ଧାର କରିବା ସହିତ ତାକୁ ଆଣି ଲାଠୋର ବନ ବିଭାଗର କର୍ମଚାରୀଙ୍କୁ ହସ୍ତାନ୍ତର କରିଥିଲେ। ଏପରି ମହତ କାର୍ଯ୍ୟ ପାଇଁ ଜନସାଧାରଣଙ୍କଠାରୁ ପ୍ରଶଂସା ସାଉଣ୍ଟୁଛନ୍ତି ଡ୍ରାଇଭର ମହାସଂଘର ଭାଇ। କପ୍ରାଖୋଲରୁ ହେମସାଗରଙ୍କ ସାହୁଙ୍କ ରିପୋର୍ଟ, କାଳିଙ୍ଗା ଟିଭି 24।